ଦଶଟା ନଅଟା ଚିଠି ଆସୁଛି ହେଲେ ସେ ବାଡ଼ି ପୁରା ବାହାରି ପୁରା ଭାବି ପୁରା ପାଠ ପଢ଼ିଗଲେଣି ମାଲୋ ଖେଳ ବାହାଉଛି କିଏ ଜାଣି ବାପା ମା ପିଲା ଦିନ ଖାଇଲି Hola,
गोटिया काम करे बाबा तू बर्तन बुन दे न तू जा आ सीधा जो बच्चे आई सही करे जा ଆମଗା ହଟକେଶ୍ଵରୀ ମନ୍ଦିରରେ ଥିବା ବାବା କହିଲେ ଯଦି କୌଣସି ନାରୀ ମୋର ଏଇ ହରଡ଼ାହାଳି ବେମାରଟାକୁ ଛୁଇଁଦେବ ତାହେଲେ ତମର ଏଇ ହରଡ଼ାହାଳି ହାତଟା ଭଲ ହେଇଯିବ। ଖୋଜୁଛି ନନା 15 ବର୍ଷ ହେଲା ଏମିତି ଗୋଟିଏ ନାରୀ ଯିଏକି ମୋର ଏଇ ହରଡ଼ାହାଳି ବେମାରଟାକୁ ଭଲ ହଉ ମୁଁ ଯାଉଛି ଆସୁଛି ମୋ ଭାଉଜ। तुम मर